ମଜା ଆସିଗଲା, ବଢ଼ିଆ ଖେଳ, ମାଇ ଗଡ଼, ସେମ୍ ଷ୍ଟାଇଲ୍ ଖେଳ ଯାଇଛି। ଓ ଗୋଲ୍, ମୁଁ କହିଥିଲି କି ସମୟ ଆଗରୁ, ମୁଁ କହିଥିଲି 2 ମିନିଟ୍ରେ 2ଟା ଗୋଲ୍ ହେବା ପାଇଁ, ମୁଁ କମେଣ୍ଟ୍ରି କରିଥିଲି କି ସମୟ ପରେ, କେବେ ଭାବିବେନି ଯେ ଏ ଖେଳଟି ପୁରା ସମ୍ପୂର୍ଣ୍ଣ। ଜର୍ସି ନମ୍ବର 9, ମଜା ଆସିଗଲା, ଖେଳ ଆହୁରି ଚିତ୍ତାକର୍ଷକ ହେବ କି ସମୟ ପାଇଁ। 1-1, ବଢ଼ିଆ ଗୋଲ୍ଟି ଦେଲେ, ବଢ଼ିଆ ପାସ୍, ବଢ଼ିଆ ଗୋଲ୍ ଦେଲେ। ଗୋଲ୍କିପରଙ୍କ ହାତରୁ ତାଙ୍କ କଣ୍ଟ୍ରୋଲ୍ ରହିଲାନି, ବଲ୍ଟି ବାହାରିଥିଲା, ଆରାମରେ ବଲ୍ଟିକି ଟ୍ୟାପ୍ କରିଦେଲେ, କିଛି କଷ୍ଟ ପଡ଼ିଲାନି। ହୁଇସିଲ୍ ଗୋଟେ ହେଇଥିଲା, କିନ୍ତୁ ଏ ଗୋଲ୍ଟି ବର୍ତ୍ତମାନ ସୁଦ୍ଧା ସ୍କ୍ରିନ୍ରେ ଦେଖାଉନି ରେଜଲ୍ଟ କ'ଣ ହେଇଛି। 34-1, ରେଫରି ଗୋଲ୍ ଦେଇନାହାନ୍ତି, କିନ୍ତୁ ଲାଗୁଥିଲା ଯେପରି ଗୋଲ୍ ହେଲା ପରିକା ସ୍କ୍ରିନ୍ରେ ଦେଖାଉଛି। 34-1, ଆଉ ଗୋକୁଲମ 0, ଆଉ ଏଇ ଲମ୍ବା ହୁଇସିଲ୍ ଦ୍ୱାରା, ରେଫରିଙ୍କ ଦ୍ୱାରା ଖେଳଟି ସମାପ୍ତ ହୋଇଛି। ଭଲ ଲାଗିଲା, ଶେଷ 20 ମିନିଟ୍ କଣ୍ଟେଷ୍ଟ ଥିଲା, ପ୍ରତିଯୋଗିତା ଭଲ ହୋଇଥିଲା। ଆହୁରି ସମୟ ଅଛି, କିନ୍ତୁ କହିହେବନି ଖେଳରେ। ବର୍ତ୍ତମାନ ଏମାନେ ଅଲ୍ ଆଉଟ୍, ସମସ୍ତେ ଆଗରେ ଆସିଯାଇଛନ୍ତି। ଗୋକୁଲମ ଭଲ ଖେଳିଛନ୍ତି ଆଜି, ଯାହା କିଛି ହଉ କି ମ୍ୟାଚ୍ଟି ବହୁତ ଏନ୍ଜୟବୁଲ୍ ଥିଲା ବର୍ତ୍ତମାନ ସୁଦ୍ଧା। ଦେଖାଯାଉ ଶେଷ ମୁହୂର୍ତ୍ତର ଖେଳ, ଅଳ୍ପ ସମୟ ବାକି ଅଛି। ଏହାର ପରବର୍ତ୍ତୀ ମ୍ୟାଚ୍ଟି ହେବ 11:30 ଏହି ଅନୁଗୁଳର କଦମ୍ପଡ଼ିଆଠାରେ, ଖେଳିବେ ସିନିଧି ଭର୍ସେସ୍ ଦିଲ୍ଲୀ FC। ମଜା ଆସିଗଲା, ବଢ଼ିଆ ଖେଳ, ମାଇ ଗଡ଼, ସେମ୍ ଷ୍ଟାଇଲ୍ ଖେଳ ଯାଇଛି। ଓ ଗୋଲ୍, ମୁଁ କହିଥିଲି କି ସମୟ ଆଗରୁ, ମୁଁ କହିଥିଲି 2 ମିନିଟ୍ରେ 2ଟା ଗୋଲ୍ ହେବା ପାଇଁ, ମୁଁ କମେଣ୍ଟ୍ରି କରିଥିଲି କି ସମୟ ପରେ, କେବେ ଭାବିବେନି ଯେ ଏ ଖେଳଟି ପୁରା ସମ୍ପୂର୍ଣ୍ଣ। ଜର୍ସି ନମ୍ବର 9, ମଜା ଆସିଗଲା, ଖେଳ ଆହୁରି ଚିତ୍ତାକର୍ଷକ ହେବ କି ସମୟ ପାଇଁ। 1-1, ବଢ଼ିଆ ଗୋଲ୍ଟି ଦେଲେ, ବଢ଼ିଆ ପାସ୍, ବଢ଼ିଆ ଗୋଲ୍ ଦେଲେ। ଗୋଲ୍କିପରଙ୍କ ହାତରୁ ତାଙ୍କ କଣ୍ଟ୍ରୋଲ୍ ରହିଲାନି, ବଲ୍ଟି ବାହାରିଥିଲା, ଆରାମରେ ବଲ୍ଟିକି ଟ୍ୟାପ୍ କରିଦେଲେ, କିଛି କଷ୍ଟ ପଡ଼ିଲାନି। ହୁଇସିଲ୍ ଗୋଟେ, ମଜା ଆସିଗଲା, ବଢ଼ିଆ ଖେଳ, ମାଇ ଗଡ଼, ସେମ୍ ଷ୍ଟାଇଲ୍ ଖେଳ ଯାଇଛି। ଓ ଗୋଲ୍, ମୁଁ କହିଥିଲି କି ସମୟ ଆଗରୁ, ମୁଁ କହିଥିଲି 2 ମିନିଟ୍ରେ 2ଟା ଗୋଲ୍ ହେବା ପାଇଁ, ମୁଁ କମେଣ୍ଟ୍ରି କରିଥିଲି କି ସମୟ ପରେ, କେବେ ଭାବିବେନି ଯେ ଏ ଖେଳଟି ପୁରା ସମ୍ପୂର୍ଣ୍ଣ। ଜର୍ସି ନମ୍ବର 9, ମଜା ଆସିଗଲା, ଖେଳ ଆହୁରି ଚିତ୍ତାକର୍ଷକ ହେବ କି ସମୟ ପାଇଁ। 1-1, ବଢ଼ିଆ ଗୋଲ୍ଟି ଦେଲେ, ବଢ଼ିଆ ପାସ୍, ବଢ଼ିଆ ଗୋଲ୍ ଦେଲେ। ଗୋଲ୍କିପରଙ୍କ ହାତରୁ ତାଙ୍କ କଣ୍ଟ୍ରୋଲ୍ ରହିଲାନି, ବଲ୍ଟି ବାହାରିଥିଲା, ଆରାମରେ ବଲ୍ଟିକି ଟ୍ୟାପ୍ କରିଦେଲେ, କିଛି କଷ୍ଟ ପଡ଼ିଲାନି। ହୁଇସିଲ୍ ଗୋଟେ,